हेलो फ्रेंड्स, जय जगन्नाथ। वेलकम टू उत्तम एंटरटेनमेंट स्वागत जनाई। मिश्राबा केते मैंने देलानी मैंने बदल देलानी ଏଇ ତ ବଦାଳି ସକାଳୁ ଆସିକି ମୁଁ ବଦାଳି ଦେଉଛି ଗଣ୍ଡିଟା ଦେଉଛି ଖାଲି। आउ मजूरी केते नहीं पाउछ? ମଜୁରୀ ଲୋକ ଯାହା ଦେଉଛନ୍ତି ସେଇଥିରେ ମୋର ଖୁସି। ଆଉ ଲୋକ ଯାହା ମଜୁରୀ ଦେଉଛନ୍ତି, ଆଉ କିଏ 400 ଦେଉଛି, କିଏ 350, କିଏ 500, ଏଇରେ ମୁଁ ଦେଉଛନ୍ତି ଆଉ। आउ ଚାଷ ଚାଷ କେମିତି କ'ଣ କରୁଛନ୍ତି? ହଁ, ଚାଷ ମୋର ଅଳ୍ପ ଜମି ଚାଷ ଧାନ ଚାଷ କରିଛି। ଆଉ ଶାଗ ଫାଗ ବୁଣିଥିଲେ ମାଙ୍କଡ଼ ସବୁ ଖାଇଯାଉଛନ୍ତି, ସବୁ ଷେଣ୍ଢ ଖାଇଯାଉଛନ୍ତି, ସବୁ ଶାଗ ବହୁତ ଷେଣ୍ଢ ବୁଲୁଛନ୍ତି ଇଆଡ଼େ ଚାରିଆଡ଼େ। ମାଙ୍କଡ଼ କିଛି ରଖୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ଆପଣ ସରକାର ଯଦି କିଛି ବ୍ୟବସ୍ଥା କରନ୍ତେ ମାଙ୍କଡ଼ଙ୍କ ପାଇଁ, ଷେଣ୍ଢଙ୍କ ମାଙ୍କଡ଼ ପାଇଁ। ପାଇଁ କ'ଣ କରିପାରିବେ? ଆଉ କିଛି କରିପାରିବେନି। ଆଉ ଚାଷ ଆଉ କ'ଣ କରିବା? ଏଇ ମୂଲ ନେଇ ଖାଇବା କଥା, ଆଉ ଚାଷ ଯାହା ଅଛି ଆଉ। ମାଙ୍କଡ଼ ପାଇଁ କିଛି କରିପାରିବେନି, କିନ୍ତୁ ସରକାର କିଛି କରିପାରିବେନି। ସେମାନେ ସେ ଛାଡ଼ୁଛନ୍ତି ମାଙ୍କଡ଼ ଖାଆନ୍ତୁ। ଆଚ୍ଛା, ମାଙ୍କଡ଼ ପାଇଁ କିଛି କରିହେବନି? ନା କରିହେବନି। କରିହେବ ନାହିଁ, ମାଙ୍କଡ଼ ତ ସବୁ ଖାଇଦେଲେ ଆମର, ଆଉ ଷେଣ୍ଢ ସବୁ ଖାଇଦେଲେ, ଆମେ ଫେରେ କେମିତି ଚଳିବ? लाइक से सब्सक्राइब कमेंट करंतु।